ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଇନାର ଧମକରେ ଭାରତକୁ ନାଲି ଆଖି ଦେଖାଇଲାଣି ନେପାଳ। କ'ଣ ଖବର ରହିଛି, ଆସନ୍ତୁ ଡିଟେଲ୍ସ ଶୁଣିବା। ସମସ୍ତଙ୍କୁ ଜଣା ଅଛି ଯେ ଗତ କିଛି ଦିନ ମଧ୍ୟରେ ନେପାଳ ଓ ଚାଇନା ବହୁତ ନିକଟତର ହୋଇଛନ୍ତି। ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ ନେପାଳର ଭାରତ ସହ ସୀମା ବିବାଦ ବହୁତ ମାନେ ଗମ୍ଭୀର ହେବାରେ ଲାଗିଛି। ଯେମିତି ଚାଇନା ସହିତ ରହିଛି, ସେମିତି ନେପାଳ ସହିତ ମଧ୍ୟ ଭାରତର ରହିଛି। ସେଥିପାଇଁ ଭାରତ ଓ ଚାଇନା ସୀମାରେ ଉତ୍ତେଜନା ବୃଦ୍ଧିରେ ନେପାଳ ଆହୁରି ଅଧିକା ଗୁରୁତ୍ୱପୂର୍ଣ୍ଣ ହୋଇଛି। କାରଣ ଯଦି ଭାରତ ଓ ଚାଇନା ମଧ୍ୟରେ ଯେଉଁ ସୀମା ବିବାଦ ବଢ଼ିବାରେ ଲାଗିଛି, ଯଦି ନେପାଳ ଚାଇନାକୁ ସପୋର୍ଟ କରେ ତାହେଲେ ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇପାରିବ। ନେପାଳର ଯଦି ଏହିଭଳି ଗୁରୁତ୍ୱପୂର୍ଣ୍ଣ ବଢ଼େ ତାହେଲେ ସୁରକ୍ଷା ପ୍ରତି ମଧ୍ୟ ବିପଦ ବୋଲି ଅନେକ ବିଶ୍ଳେଷକ ଚିନ୍ତା ପ୍ରକଟ କରିଛନ୍ତି। ସେଥିପାଇଁ ଚାଇନା ଆଉ ନେପାଳ ମଧ୍ୟରେ ରାଷ୍ଟ୍ରଦୂତ ମହେନ୍ଦ୍ର ବାହାଦୁର ପାଣ୍ଡେ, ଯିଏ ରବିବାର ଗଣମାଧ୍ୟମିକ ସାକ୍ଷାତକାରରେ ଚାଇନା ଆଉ ନେପାଳର ସମ୍ପର୍କକୁ ଅବିସ୍ମରଣୀୟ ବୋଲି ମଧ୍ୟ ବର୍ଣ୍ଣନା କରିଦେଇଛନ୍ତି, ଯାହା ଭାରତକୁ ବହୁତ ବିପଦ ଆଣିଦେବ ବୋଲି ଆଶା କରାଯାଉଛି। ଭାରତର ପଡ଼ୋଶୀ ଦେଶ ନେପାଳ ଆଉ ଭାରତର ପଡ଼ୋଶୀ ଦେଶ ମଧ୍ୟ ଚାଇନା, ତେଣୁ ଦୁଇ ଜଣଙ୍କ ମଧ୍ୟରେ ଭାରତର ବର୍ତ୍ତମାନ ସମ୍ପର୍କ ଭଲ ନାହିଁ। ସେପଟେ ନେପାଳ ବହୁତ ଜୋରରେ ଚାଇନାକୁ ସପୋର୍ଟ କରୁଛି, କାରଣ ଯେଉଁ ନେପାଳ ଆଉ ଚାଇନା ମଧ୍ୟ ମିଶିକରି ନୂଆ ରେଳ ଲାଇନ୍ ତିଆରି କରିଛନ୍ତି, ଗୋଟିଏ ରେଳ ଲାଇନ୍ ତିଆରି କରିଛନ୍ତି, ଯେଉଁଥିରେ କି ନେପାଳ ଓ ଭାରତ ଠାରୁ କୌଣସି ସାହାଯ୍ୟ ମାଗିବ ନାହିଁ କି ସାହାଯ୍ୟ ହ୍ରାସ ପାଇବ, ଯାହା ନେପାଳ ଭାବୁଛି। କିନ୍ତୁ ସେୟା ହିଁ ପ୍ରକୃତରେ ହେବ ନାହିଁ, କାରଣ ଚାଇନା ସମସ୍ତଙ୍କୁ ଧୋକା ଦେବା ଲୋକ, ସେ କେବେ ବି ନେପାଳକୁ ବିନା ସ୍ୱାର୍ଥରେ କେବେ ବି ସାହାଯ୍ୟ କରିବ ନାହିଁ। କିନ୍ତୁ ସେଇଟା ନେପାଳ ବର୍ତ୍ତମାନ ସେ ବୁଝିପାରୁନି, ତା କଥାରେ ପଡ଼ି ବର୍ତ୍ତମାନ ସେ ଭାରତକୁ ଧମକେଇବାରେ ଲାଗିଛି। ନେପାଳ ଭାରତ ଉପରେ ଏଇଆ କହିଛି ଯେ ଭାରତ ଆମର କିଛି ଜମି ଦଖଲ କରିକି ନେଇଯାଇଛି, କାରଣ ଯେତେବେଳେ 1962 ଯେତେବେଳେ ଚାଇନା ଓ ଭାରତ ମଧ୍ୟରେ ଯୁଦ୍ଧ ହୋଇଥିଲା ସେତେବେଳେ ଭାରତ ପରାସ୍ତ ହୋଇଥିଲା, ଭାରତୀୟ ସେନା ସାମୟିକ ଭାବରେ ନେପାଳର ଜମି ରହିଲା। ତେବେ ପରେ ଭାରତ ଏହି ଜମିର ମାଲିକାନା ବୋଲି ଦାବି କରିବା ଆରମ୍ଭ କରିଥିଲା। ସେଥିପାଇଁ ଏହି ସମସ୍ୟାର ବୁଝାମଣା କରି ସୀମା ବିବାଦର ସମାଧାନ ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ସେହିଦିନରୁ ହିଁ ନେପାଳ ଓ ଭାରତ ମଧ୍ୟରେ ମାନେ ସୀମା ବିବାଦ ଲାଗି ରହିଛି ବୋଲି ଯାହା ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ନେପାଳ ଚାହୁଁଛି ଭାରତ ସହିତ ସମ୍ପର୍କ ତୁଟେଇ ଦେବା ପାଇଁ ଆଉ କୌଣସି ସାହାଯ୍ୟ ନ ନେବା ପାଇଁ। ବର୍ତ୍ତମାନ ନେପାଳ କହୁଛି ଯେ ଆମେ ବହୁତ ଥର ଭାରତକୁ ଅନୁରୋଧ କରିଛୁ, ଆମ ଜାଗା ଆମକୁ ଫେରାଇ ଦିଅ, କିନ୍ତୁ ଭାରତ ସେ କଥା ମାନିବାକୁ ନାରାଜ। ସେଥିପାଇଁ ଆମେ ଭାରତ ସହିତ କୌଣସି ବାର୍ତ୍ତାଳାପ ବା କୌଣସି କଥାବାର୍ତ୍ତା କରିବାକୁ ଚାହୁଁନାହୁଁ, କି ସକାରାତ୍ମକ ଯେଉଁଟା ମାନେ ପଜିଟିଭ ଚିନ୍ତାଧାରା ତା ସହିତ ଭାରତ ସହିତ ଆମେ ରଖିବା ପାଇଁ ଚାହୁଁନାହୁଁ, ଯାହା ନେପାଳ କହିଚାଲିଛି। ବର୍ତ୍ତମାନ ନେପାଳ ସମ୍ପୂର୍ଣ୍ଣ ଭାବରେ ଚାଇନାର ହାତ ଧରିଛି। ଦେଖାଯାଉ ଆଗକୁ କ'ଣ ହେଉଛି, ସେଟା ତ କିଛି କହିହେବନି, କାରଣ ଯେଉଁ ଚାଇନା ଆଉ ନେପାଳ ମିଶିକି ଯେଉଁ କାମ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ କାମ କେତେ ଦୂର ତାଙ୍କର ସକ୍ସେସ୍ ହେଉଛି କି ନ ହେଉଛି ନିଶ୍ଚିତ ଭାବରେ ଜଣାପଡ଼ିବ। କାରଣ ନେପାଳ ଆହୁରି ମଧ୍ୟ ଚାଇନାକୁ କହିଛି ଯେ ଚାଇନା ଭଳିଆ ଦେଶ କରୋନା ମହାମାରୀକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି, ସେଥିପାଇଁ ତାଙ୍କୁ ସମର୍ଥନ କରିବା ନିହାତି ଦରକାର, ତାକୁ ସପୋର୍ଟ କରିବା ନିହାତି ଦରକାର, କାରଣ ଚାଇନାକୁ ଏଥିପାଇଁ ବହୁତ ଦେଶ ଧନ୍ୟବାଦ ଜଣାଉଛନ୍ତି। କିନ୍ତୁ ଏଇଟା କେତେ ଦୂର ଠିକ୍ କି ଭୁଲ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଥିବ, ଯଦି ଜଣାଥିବ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।